ଖୋଲୁଛି ଆତଙ୍କୀ ଲିଙ୍କରେ ଗିରଫ ବୁଖାରୀର କଳା ଚିଠା। ସିଡିଆରୁ ବଡ଼ ଖୁଲାସା, ଚାଇନିଜ୍ ରେଟିଂ ଆପ୍ର ଏଜେଣ୍ଟ ଥିଲା ବୁଖାରୀ। ହ୍ୟାଣ୍ଡସମ୍ ଚେହେରା ଭିତରେ ଲୁଚିଥିଲା ଜଘନ୍ୟ ଖେଳ। ଯାଜପୁରରୁ ଗିରଫ କାଶ୍ମୀର ଠକ, ବୁଖାରୀର କଲ୍ ଡିଟେଲ୍ସ ରିପୋର୍ଟରୁ ବଡ଼ ଖୁଲାସା। ଡିଲିଟ୍ ଭଏସ୍ ମେସେଜ୍ ରିକଭରି କରିବାରେ ଏସ୍ଟିଏଫ୍ ସଫଳ ହେବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଚାଇନିଜ୍ ଡେଟିଂ ଆପ୍ର ଏଜେଣ୍ଟ ଥିଲା ନିଜେ ବୁଖାରୀ। ଦେଖନ୍ତୁ ଏହି ଚେହେରାକୁ। ଯୁକ୍ତ ଦୁଇ ଫେଲ୍ ହୋଇଥିଲେ ମଧ୍ୟ ନିଜକୁ ପିଏମ୍ଓଙ୍କ ବରିଷ୍ଠ ଅଧିକାରୀ ପରିଚୟ ଦେଇ କାଶ୍ମୀରର କିଛି ପୋଲିସ ଅଧିକାରୀଙ୍କୁ ଚୂନ ଲଗାଇଛି ବୁଖାରୀ। କାଳେ କିଏ କଲ୍ ରେକର୍ଡ କରିଦେବ, ସେଥିପାଇଁ ଏକାଧିକ ଲୋକଙ୍କ ସହ ହ୍ୱାଟ୍ସଆପ୍ରେ କଥା ହୋଇଥିଲେ। 9ଟି ବ୍ୟାଙ୍କ ଆକାଉଣ୍ଟ ରଖିବା ସହ 6ଟି ଭାଷାରେ ପାରଙ୍ଗମ ଥିଲା ବୁଖାରୀ। ଡେଟିଂ ଆପ୍ ଦ୍ୱାରା ବହୁତ ସାରା ଅନ୍ୟ ଲୋକଙ୍କ ସହିତ ଲୋକମାନେ ଜଡିତ ହେଉଛନ୍ତି। ଅଲଦୋ ଦ୍ୟାଟ୍ ଇଜ୍ ଏ ଲିମିଟେସନ୍, କେ ଡେଟିଂ ଆପ୍ କେତେ ମାତ୍ରାରେ ସୁରକ୍ଷିତ କେତେ ମାତ୍ରାରେ ଅସୁରକ୍ଷିତ ଆପଣ ପ୍ରଥମେ ଜାଣି ରଖିବା ଉଚିତ, ତାର ପଜିଟିଭିଟି ନେଗେଟିଭ୍ ସାଇଡ୍ ଜାଣି ରଖିବା ଉଚିତ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଟେରିଷ୍ଟ ମାନେ ଏସବୁ ଜିନିଷକୁ ଗୋଟେ ଆଧାର ଭଳି କ୍ଲିଅର୍ ନେଉଛନ୍ତି, ତାର ବେସିକ୍ ରିଜିନ୍ ହେଉଛି ଯେ ଆମେମାନେ ଜାଣିନେ ଆମମାନଙ୍କର ଲିମିଟେସନ୍ସ କୋଉ ଯାଏ। ଯାଜପୁର ନେଉଳପୁରରୁ ଗିରଫ କାଶ୍ମୀର ଠକ ବୁଖାରୀକୁ ନେଇ ଯେତିକି ଖୋଳତାଡ଼ ହେଉଛି, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ବୁଖାରୀର କେବଳ ଠକେଇ ନୁହେଁ, ପ୍ରେମ କାହାଣୀର ଗୁମର ଖୋଲିଛି ଏଷ୍ଟେପ୍। 7 ଜଣଙ୍କୁ ବିବାହ କରିଥିବା ବେଳେ ଏକାଧିକ ଯୁବତୀଙ୍କ ସହ ସୋସିଆଲ ମିଡିଆରେ କନେକ୍ଟେଡ୍ ଥିଲା ବୁଖାରୀ। କାହାକୁ ଡାକ୍ତର କହି ତ କାହାକୁ ପିଏମ୍ଓ ଅଧିକାରୀ, ଫସାଇଥିବା ଯୁବତୀଙ୍କୁ ନ୍ୟୁଡ୍ କଲ୍ କରିବାକୁ କହି କମାଉଥିଲା ଟଙ୍କା। କାଶ୍ମୀର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶାରେ ଏକାଧିକ ଝିଅଙ୍କ ସହ ଲିଙ୍କରେ ଥିଲା ବୁଖାରୀ। ଏହିସବୁ ରାଜ୍ୟ ସରକାରଙ୍କ ସହ ଲିଙ୍କ ଅଛି ଏସ୍ଟିଏଫ୍। ବୁଖାରୀର ଆତଙ୍କୀ ଲିଙ୍କ ଖୋଜୁଛି ଆଇବି ଟିମ୍। ବଡ଼ ପ୍ରଶ୍ନ, କେବଳ ଠକେଇ ଉଦ୍ଦେଶ୍ୟରେ ବୁଖାରୀ ଝିଅମାନଙ୍କୁ ଫସାଉଥିଲା ନା ଆଉ କିଛି? ଠକେଇ ଟଙ୍କା କେଉଁଠି ବିନିଯୋଗ ହୋଇଛି? ଯୁବତୀଙ୍କୁ ନେଇ ଦେଶ ବିରୋଧୀ କାର୍ଯ୍ୟରେ ଲଗାଯାଉଥିଲା କି? କେଉଁ କେଉଁ ଆକାଉଣ୍ଟରୁ ବୁଖାରୀ ଆକାଉଣ୍ଟକୁ ଆସିଛି ଟଙ୍କା? ଏସବୁର ଉତ୍ତର ଖୋଜିବାକୁ ବୁଖାରୀ ବିବାହ କରିଥିବା ତାର 7 ପତ୍ନୀଙ୍କୁ ଜେରା କରିପାରେ ତଦନ୍ତକାରୀ ଟିମ୍। ଭୁବନେଶ୍ୱର ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନ୍ଧାର ରାତିରେ ବି ଆମେ ରାସ୍ତାରେ, ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ଘରେ ଆପଣଙ୍କ ପରିବାର ସହିତ। କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ ଅସହାୟ ଉପେକ୍ଷିତ ବାସହରା ଓ ଫୁଟପାଥରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଛା, ଘରେ ସୁରକ୍ଷିତ ରୁହନ୍ତୁ, ନିଚ୍ଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ ସୋମବାରରୁ ଶନିବାର ରାତି 11:30। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।